ଆଜ୍ଞା କ'ଣ କହିବେ, ଯେଉଁ ଷ୍ଟଲ୍ ତ ବୁଲୁଛନ୍ତି, ବିଭିନ୍ନ ଷ୍ଟଲ୍ ବୁଲିବା ସହ ଆମ ଷ୍ଟଲ୍ ଆସିଛନ୍ତି, କେତେ ମଜା ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ, ସବୁ ଛୁଆ ନାଚୁଛନ୍ତି, ବଢ଼ିଆ ଲାଗୁଛି। ଏଇଟା ପ୍ରଥମ ଥର ହେଇଛି ନା କ'ଣ? ଚାନ୍ଦିନୀ ବି ଆସିଛନ୍ତି ପ୍ରଥମ ଥର, ବଢ଼ିଆ ଲାଗୁଛି, ଭଲ ଲାଗୁଛି ପୁରା। କଟକର ବଡ ପର୍ବ ଆମେ କହିପାରିବା ବାଲିଯାତ୍ରା, ଆପଣମାନେ ତ ପ୍ରତିବର୍ଷ ଆସୁଥିବେ ଆସୁଥିବେ ହଁ ହେଇନଥିଲା, ଦୁଇ ବର୍ଷ ହେଲା, ଏ ବର୍ଷ ବହୁତ ଲୋକ, ବହୁତ ଷ୍ଟଲ୍ ଖୋଲା ହେଇଛି, ବହୁତ ଚାରିଆଡ଼େ ବି ଫାଙ୍କ ହେଇଛି, ସବୁ ଷ୍ଟଲ୍ ସବୁ ଚାରିଆଡ଼େ ବୁଲିଗଲେ ଆମେ ଦୁଇ ଦିନ ହେଲା ଆଉଛୁ, ଆଜି ମିଶି ତିନି ଦିନ ହେଲା ଆଉଛୁ, ଆମେ ଛୋଟବେଳୁ ଆଉଛୁ, ଯେତେ ହେତୁ ପାଇଲା ଦିନରୁ ଆମେ ଆଉଛୁ। ଆଗେ ଆଗେ ଉପର ପଡ଼ିଆ ରହୁଥିଲା, ବହୁତ ଭିଡ଼ ହେଉଥିଲା, ଅବିକା ଦୁଇଟା ପଡ଼ିଆ ରହୁଛି, ବହୁତ ଷ୍ଟଲ୍ ଖୋଲା ହେଉଛି, ଅବିକା ଭିଡ଼ ସବୁ ମାନେ ଜଣା ପଡ଼ୁନି, ସବୁ ଲୋକ ଆରାମସେ ବୁଲୁଛନ୍ତି, ଫାଙ୍କାରେ ବି ବୁଲୁଛନ୍ତି, ଭଲ କରି ବୁଲୁଛନ୍ତି, ଏ ବର୍ଷ ଆଇଞ୍ଜି ବି କରୁଛନ୍ତି। ଯେତେ ସନ୍ଧ୍ୟା ବଢ଼ୁଛି, ଲୋକଙ୍କର ଗହଳି ବଢ଼ୁଛି, ଏବଂ ମ୍ୟାଡ଼ାମ ଆପଣଙ୍କୁ କେତେ ଭଲ ଲାଗୁଛି? ବହୁତ ଖୁସି ଲାଗୁଛି। ଏଥିସହ ଯେଉଁମାନେ ବି ଆମେ କହିବାକୁ ଚାହିଁବି, ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି, ଆମ ଯେଉଁ ଷ୍ଟଲ୍ ରହିଛି ସେଇଠିକି ଆସନ୍ତୁ, ଏବଂ ଗେମ୍ସ ଖେଳନ୍ତୁ, କୁଇଜ୍ର ଆନ୍ସର୍ ଦିଅନ୍ତୁ, ଏବଂ ଜିତନ୍ତୁ, ଯାହା ରହିଛି ଆମର ପ୍ରାଇଜ୍ ରହିଛି, ପ୍ରାଇଜ୍ ଜିତନ୍ତୁ, ଏବଂ ଉପଭୋଗ କରିକି ଯାଆନ୍ତୁ ବାଲିଯାତ୍ରା। ଉପଭୋଗ କରିବା ସହ ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ତା'ର ମଧ୍ୟ ମଜା ନିଅନ୍ତୁ, ଏବଂ ଭିତରକୁ ମଧ୍ୟ ଯିବା, ଲୋକଙ୍କର ରିଆକ୍ସନ୍ ମଧ୍ୟ ନେବା, କାହିଁକି ନା ସେମାନେ ବେଶ ଭିଡ଼ ମଧ୍ୟ ଜମେଇଛନ୍ତି। କେମିତି ଲାଗୁଛି ଏଇ ଷ୍ଟଲ୍, ଷ୍ଟଲ୍ରେ ବୁଲିକି ତାଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ ଜାଣୁ। ନମସ୍କାର ମ୍ୟାଡ଼ାମ, ବହୁତ ଭଲ ଲାଗିଲା, ଆମେ ତ ଆସୁଛୁ ସେକେଣ୍ଡ ଟାଇମ୍ ଆସୁଛୁ, ଫାର୍ଷ୍ଟ ଟାଇମ୍ ଆସିଥିଲି, ଏବେ ସେକେଣ୍ଡ ଟାଇମ୍ ଆସୁଛୁ, ବହୁତ ଭଲ ଲାଗିଲା ବୁଲିକି। ଆଜ୍ଞା ହଁ, ଆମେ ତ ଦେଖିଥିଲୁ ଆଗରୁ, ତା'ପରେ ଭଲ ଲାଗୁଛି ବହୁତ। ହଁ କାଲି ଆସିଥିଲୁ, ବହୁତ ଭଲ ଲାଗିଲା ବାଲିଯାତ୍ରା ବୁଲି। ହଁ ଖେଳିଲେଣି, ବାସ୍ ଆମେ ତ ଜଷ୍ଟ ଆସିଲୁ, ବହୁତ ଭଲ ଲାଗିଲା। ମ୍ୟାଡ଼ାମ ଆପଣ କ'ଣ କହିବେ ବାଲିଯାତ୍ରାକୁ ନେଇକି, ବାଲିଯାତ୍ରା କୁଆଡ଼େ କୁଆଡ଼େ ବୁଲିଲେଣି, ତଳ ପଡ଼ିଆ ଗଲେଣି ନା ନାହିଁ, ନା ଉପର ପଡ଼ିଆ ଆରମ୍ଭ କଲେ? ନାଇଁ ଉପର ପଡ଼ିଆକୁ, ଏଇଟା ଉପର ପଡ଼ିଆ, ଉପର ପଡ଼ିଆକୁ ଫାଷ୍ଟ ଆସିଛୁ, ଆସିକି ଏଠି ବି ବହୁତ ଭଲ ଲାଗିଲା, ଏଠି ବି ଏନ୍ଜୟ କରୁଛୁ, ଧନ୍ୟବାଦ। ମାଉସୀ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି, ଆଉ କୁଆଡ଼େ କୁଆଡ଼େ ଗଲେଣି ବୁଲିବାକୁ? ବୁଲୁଛୁ ତ, ଆଉ ନାତି ନାତୁଣୀ ସମସ୍ତେ ନେଇକି ଆସିଥିଲି, ହେଇଥିଲା ଯୋଉ ବର୍ଷ ଫେରେ କେତେ ଭଲ ଲାଗେ ଆପଣଙ୍କୁ? ବହୁତ ଭଲ ଲାଗେ, ସେଥିଲାଗି ଝିଅକୁ ତ ଘିନିକି ଆସିଛୁ, ଏଠି ତାଙ୍କ ବାପା ରହନ୍ତି, ଏଠି ନେଇକି ଆସିଛୁ ଦେଖେ। ଲୋକଙ୍କ ପାଖକୁ ମଧ୍ୟ ଯିବା, ସେମାନଙ୍କ ରିଭ୍ୟୁ ନବା, ଯେହେତୁ 2 ବର୍ଷ ପରେ, କୋଭିଡ୍ ପରେ ପୁଣି ଲୋକମାନେ ଆସୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ନିଜ ପରିବାର ବର୍ଗଙ୍କ ସହିତ ଆସୁଛନ୍ତି, ଏଇ ବାଲିଯାତ୍ରାର ମଜା ନେଉଛନ୍ତି, ତ ସେମାନଙ୍କ ପ୍ରତିକ୍ରିୟା ନ ନେଲେ ଖାଲି ଖାଲି ଲାଗିବ। ଆଜ୍ଞା ଆପଣ କ'ଣ କହିବେ, 2 ବର୍ଷ ପରେ ପୁଣି ସେଇ ନୂଆ ଯେମିତି ଆଗରୁ ହଉଥିଲା ବାଲିଯାତ୍ରା ସେଇଭଳିଆ ହଉଛି? ବହୁତ ଆନନ୍ଦ ଲାଗୁଛି, ଏଇ ଆନନ୍ଦଟା ବନ୍ଦ ହେଇଥିଲା, ବହୁତ ଦୁଃଖ ଲାଗୁଥିଲା, ଆମ ଓଡ଼ିଆ ପରମ୍ପରାକୁ, ଐତିହାସିକ ପରମ୍ପରାକୁ ବଜାୟ ରଖି ସେଇଟା ହେଉଛି ବଡ଼ କଥା, ଆଉ ଏଇ ଆନନ୍ଦ ସଦାବେଳେ ଚାଲିଥାଉ, କିନ୍ତୁ ଏଇ ସମ୍ପର୍କ ସୁସମ୍ପର୍କ ରହୁ।